ନମସ୍କାର ବନ୍ଧୁଗଣ ଏଜୁକେସନାଲ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆସନ୍ତୁ ଜାଣିବା ନିଷ୍ଠା ଟ୍ରେନିଂ ଏଫ୍ଏଲ୍ଏ ଥ୍ରୀ ପଏଣ୍ଟ ଜିରୋ ମଡ଼ୁଲ୍ ଫୋର୍ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଅଭିଭାବକ ଓ ଗୋଷ୍ଠୀର ସମ୍ପୃକ୍ତି ବନ୍ଧୁଗଣ ଏଇଠି ମୁଁ କହି ରଖୁଛି ମଡ଼ୁଲ୍ ଫୋରରେ ମଧ୍ୟ ଚାଳିଶ ଗୋଟିଏ କଶ୍ଚିନ୍ ରହିଛି କୋଶ୍ଚିନ୍ ଗୁଡ଼ିକ ହାପାଜାଡ଼ଲି ଏପଟ୍ ସେପଟ ଅଛି ଆପଣମାନେ କୋଶ୍ଚିନ୍ଟିକୁ ସବୁବେଳେ ଖାତାରେ ଲେଖନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ମିଳାଇ ଲେଖନ୍ତୁ ଏବଂ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖାନ୍ତୁ ଚାଳିଶରୁ ଚାଳିଶ ନମ୍ବର ଆପଣ ରଖନ୍ତୁ ତେବେ ଆସନ୍ତୁ ଷ୍ଟାର୍ଟ କରିବା ବହୁ ବିକଳ୍ପ ପ୍ରଶ୍ନ ସେଟ୍ ମାନ ନିର୍ଦ୍ଧାରଣ କୋଶ୍ଚିନ୍ ନମ୍ବର ୱାନରେ ଆମେ ଜାଣିବା ଅଭିଭାବକମାନେ କେଉଁ ସ୍ତର ପାଇଁ ଚିହ୍ନଟ ହୋଇଥିବା ଶିକ୍ଷଣ ଫଳାଫଳ ପ୍ରତି ସଚେତନତା ହେବା ଉଚିତ ଏଇଠି ସଠିକ୍ ଉତ୍ତରଟି ଆସିବ অপচন চি বিভিন্ন শ্ৰেণীস্তৰ পৰৱৰ্তী প্ৰশ্নক আমি যোৱা অভিভাৱক বিদ্যালয় উভয় পাৰ্শ্বৰে যোগাযোগ কৰাৰ দক্ষতা অ পদ্ধতিৰ অভাৱ কাহাৰ এক প্ৰমুখ কাৰণ এই অপশন এ ৰ সঠিক উত্তৰ সৈতে আগক যা অৰ্থাৎ পিলা মানৰ ଅଭିଭାବକ ଗୋଷ୍ଠୀର କମ୍ ପ୍ରତିକ୍ରିୟା ଅପସନ୍ ଏ ଟି ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ପ୍ରାରମ୍ଭ ପର୍ଯ୍ୟାୟରେ ଅଭିଭାବକଙ୍କ ଯୋଗଦାନ ସମାଲୋଚନା ମୂଳକ ଏବଂ ଏହା କେଉଁ ବୟସର ପିଲାଙ୍କୁ ନେଇ ଗଠିତ ଅପସନ୍ ଏ ଟି ସଠିକ ଉତ୍ତର ତିନରୁ ଆଠ ବର୍ଷ ଅପସନ୍ ଏ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଅଭିଭାବକ ଶିକ୍ଷକ ସଭାରେ ଯେତେବେଳେ ଶିକ୍ଷକ ପିଲାଟିର ପୁସ୍ତକକୁ ଅଲଟ ପାଲଟ କରିବା ବିଷୟରେ କଥାବାର୍ତ୍ତା କରନ୍ତି ସେତେବେଳେ ଶିକ୍ଷକ ଅଭିଭାବକ ସହିତ ପିଲାର କେଉଁ ଅଗ୍ରଗତି ବିଷୟରେ କଥାବାର୍ତ୍ତା କରନ୍ତି ଅପସନ୍ ଏ ଟି ସଠିକ ଉତ୍ତର ପୁସ୍ତକ ପରିଚାଳନା ଓ ମୌଳିକ ସାକ୍ଷରତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା ଭିନ୍ନକ୍ଷମ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ଯୋଗାଇ ଦେବାରେ ପିତାମାତା ଅଭିଭାବକମାନଙ୍କୁ କିପରି ସାହାଯ୍ୟ କରାଯାଇ ପାରିବ ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଘରୋଇ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରୁଥିବା ସମ୍ବଳ କେନ୍ଦ୍ର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା ଅଭିଭାବକ ଗୋଷ୍ଠୀକୁ ଅବ୍ୟବହୃତ ଏବଂ ପୁନଃବ୍ୟବହୃତ କରିବା ପାଇଁ ଓ ଆଣିବାକୁ କହିବା କେଉଁଥିରେ ସାହାଯ୍ୟ କରେ ଏଇଠି ଅପସନ୍ ବି ଟି ସଠିକ ଉତ୍ତର ଏଫ୍ଏଲ୍ଏନ୍ କାର୍ଯ୍ୟ ପାଇଁ ପ୍ରାସଙ୍ଗିକ ନିରାପଦ ସୃଜନଶୀଳ ଖେଳଣା ଖେଳ ସୃଷ୍ଟି କରିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ ଶିକ୍ଷକ ଏକ ଉତ୍ତମ ଯୋଗାଯୋଗ ଅଭ୍ୟାସ ଅନୁସରଣ କରୁଛନ୍ତି ଯଦି ଏଇଠି ଆମେ ଅପସନ୍ ସି ସହିତ ଯାଇପାରିବା ଅଭିଭାବକଙ୍କଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି ଏବଂ ପରବର୍ତ୍ତୀ ଯୋଗାଯୋଗକୁ ସହଜ କରିବା ପାଇଁ ନିଜର ମନ୍ତବ୍ୟ ଯୋଗ କରନ୍ତି ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଗୋଷ୍ଠୀର ସମ୍ପୃକ୍ତି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ କାହିଁକି ଲାଭଦାୟକ ଏ ପ୍ରଶ୍ନର ଉତ୍ତର ଆମେ ଅପସନ୍ ବି ସହିତ ଯାଇପାରିବା ଅର୍ଥାତ୍ ଗୋଷ୍ଠୀର ଅନେକ ସମ୍ବଳ ଅଛି ଯାହା ଶାରୀରିକ ଆର୍ଥିକ ମାନବୀୟ ଯାହାକି ବିଦ୍ୟାଳୟ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ହୋଇପାରେ ନେକ୍ସଟ କୋଶ୍ଚିନ୍ ନିୟମିତ ଭାବେ ପି ଟି ଏମ୍ର ଯୋଗଦେବା ଅଭିଭାବକମାନଙ୍କୁ ପିଲାମାନଙ୍କର କେଉଁ ବିଷୟରେ ଅଗ୍ରଗତି ହୋଇଛି ଜାଣିବାରେ ସହାୟକ ହୁଏ ଅପସନ୍ ସିଟି ସଠିକ ଉତ୍ତର ସମସ୍ତ ବିକାଶ କ୍ଷେତ୍ରରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଅଭିଭାବକଙ୍କ ସହ ନିୟମିତ ନିରନ୍ତର ଯୋଗାଯୋଗ ସେମାନଙ୍କୁ ଉତ୍ସାହିତ କରିବା ଗୁରୁତ୍ୱପୂର୍ଣ୍ଣ କାରଣ ଏହାର ସଠିକ ଉତ୍ତରଟି ଆସିବ ଅପସନ୍ ଏ ଏଫ୍ଏଲ୍ଏନ୍ରେ ପିତାମାତା ଓ ପରିବାରକୁ ଜଡ଼ିତ କରିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଜାଣିବା ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପିତାମାତାଙ୍କୁ ଶିକ୍ଷିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ ଯାହାଫଳରେ ସେମାନେ ପିଲାମାନଙ୍କର ଶିକ୍ଷଣ ସାହାଯ୍ୟ କରିପାରିବେ ଏଇଠି ଆମେ ଅପସନ୍ ବିର ଉତ୍ତର ସହିତ ଯାଇପାରିବା ପିତାମାତାମାନଙ୍କ ସୁବିଧା ପାଇଁ ଔପଚାରିକ ଓ ଅନୌପଚାରିକ ବାର୍ତ୍ତାଳାପର ସୁବିଧା କରିବା ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା ଅଭିଭାବକଙ୍କୁ ନିଜ ପିଲାର ଶିକ୍ଷାରେ ନିୟୋଜିତ କରିବା ଅପସନ୍ ଡିର ସଠିକ ଉତ୍ତର ସହିତ ଆମେ ଆଗକୁ ଯାଇପାରିବା ପିଲାଙ୍କ ଶିକ୍ଷା ଅଭିବୃଦ୍ଧିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣିବା କେଉଁ ଚାରୋଟି କ୍ଷେତ୍ରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଏଫ୍ଏଲ୍ଏନ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏଇଠି ଅପସନ୍ ବି ଅର୍ଥାତ୍ ମୌଖିକ ଭାଷା ପଠନ ଲିଖନ ସଂଖ୍ୟାଜ୍ଞାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏଫ୍ଏଲ୍ଏନ୍ ଦକ୍ଷତା ବୃଦ୍ଧି ପାଇଁ ପ୍ରାରମ୍ଭ ପର୍ଯ୍ୟାୟରେ ପିତାମାତାଙ୍କ ସମର୍ଥନ କାହିଁକି ଆବଶ୍ୟକ ଅପସନ୍ ବିଟି ସଠିକ ଉତ୍ତର ଅର୍ଥାତ୍ ପିଲାମାନେ ବିଦ୍ୟାଳୟ ସମୟ ବ୍ୟତୀତ ଅନ୍ୟ ସମୟରେ ଘରେ ଅତିବାହିତ କରୁଥିବାରୁ ଘରୁ ସହାୟତା ଗୁରୁତ୍ୱପୂର୍ଣ୍ଣ ଅଟେ ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା ନିମ୍ନଲିଖିତ ମଧ୍ୟରୁ କେଉଁଠି ଘରେ ଅଭିଭାବକଙ୍କ ଦ୍ୱାରା ସଂଖ୍ୟାତ୍ମକ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟ ନୁହେଁ ଅପସନ୍ ଏ ଅକ୍ଷର ସହିତ ଅନୁଧ୍ୟାନ କରିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ କାହା ମାଧ୍ୟମରେ ଘରେ ଉତ୍ସାହଜନକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ ଅପସନ୍ ବି ଅର୍ଥାତ୍ ପତ୍ରିକା ଗପ ବହି ଖେଳଣା ନକଲ ଏବଂ ସମୃଦ୍ଧ ପାରସ୍ପରିକ କ୍ରିୟା ପରବର୍ତ୍ତୀ ପ୍ରଶ୍ନକୁ ଯିବା ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବିନା ମୂଲ୍ୟରେ ସମ ସାମଗ୍ରୀକୁ ନେଇ କଳା ଭିତ୍ତିକ କାର୍ଯ୍ୟ ପ୍ରଦର୍ଶନ କରିବା ଏକ ଅପସନ୍ ସି ନିୟୋଜିତ କାର୍ଯ୍ୟ ପରବର୍ତ୍ତୀ ପ୍ରଶ୍ନ ଯିବା ଅଭିଭାବକମାନେ ବ୍ୟକ୍ତିଗତ କିମ୍ବା ଦଳଗତ ଭାବେ କାହାକୁ ନେଇ ଉପଯୁକ୍ତ କାର୍ଯ୍ୟରେ ଯୋଜନା କରନ୍ତି ଏଇଠି ଅପସନ୍ ଆମେ ଆସିବା ଅପସନ୍ ଡି ପିଲାମାନଙ୍କ ପରିବେଶ ଅନୁଭୂତି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଶ୍ରେଣୀଗୃହରେ ବିଦ୍ୟାଳୟରେ ଏଫ୍ଏଲ ଏନ୍ ସମ୍ବଳ କେନ୍ଦ୍ର ସୃଷ୍ଟି କରିବା ଅଭିଭାବକ ପରିବାରକୁ କିପରି ସହାୟକ ହୋଇଥାଏ ଏଇଠି ଅପସନ୍ ଏ ପିଲାମାନଙ୍କ ଶିକ୍ଷଣ ପାଇଁ ପ୍ରାସଙ୍ଗିକ ପୁସ୍ତକ ସାମଗ୍ରୀ ଧାର କରି ସହାୟକ କରିବା ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା କେଉଁଠି ଗୋଷ୍ଠୀ ପାଇଁ ସମର୍ଥନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉପାୟ ଅପସନ୍ ସି ଲୋକଗୀତ ପଥପ୍ରାନ୍ତ ନାଟକ କଣ୍ଢେଇ ନାଚ ପରବର୍ତ୍ତୀ ପ୍ରଶ୍ନ ପିଲାମାନଙ୍କର ଗପ ପ୍ରତି ସଚେତନତା ବୃଦ୍ଧି ପାଇଁ ଅଭିଭାବକ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଠି କରିପାରିବେ ଏଇଠି ଅପସନ୍ ବି ଉଚ୍ଚ ପଠନ ପରବର୍ତ୍ତୀ ପ୍ରଶ୍ନ ଯିବା ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ସମ୍ପୃକ୍ତି ହେବା ଉଚିତ ଏଇଠି ଅପସନ୍ ବି ଅର୍ଥାତ୍ ନିୟମିତ ଯୋଗାଯୋଗ କାର୍ଯ୍ୟଶାଳା ପି ଟି ଏମ୍ ଅଭିଭାବକ ସମ୍ମିଳନୀ ନେକ୍ସଟ କୋଶ୍ଚିନ୍ ପ୍ରାରମ୍ଭ ପର୍ଯ୍ୟାୟରେ ବିକାଶମୂଳକ ଭାବେ ପିଲାମାନଙ୍କୁ ଉପଯୁକ୍ତ ଖେଳଣା ଖେଳ ଖେଳାଇବା ସେମାନଙ୍କୁ କେଉଁଥିରେ ନୂତନ କୌଶଳ ଅଭ୍ୟାସ କରିବାରେ ସାହାଯ୍ୟ କରେ এই অপচন চি গতি সৃজনশীলতা চিন্তন আৰু পাৰস্পৰিক সঠিক উত্তৰ সৈতে আমি পৰৱৰ্তী প্ৰশ্নক যোৱা পিঠামাতি মানুহ নিয়োজিত কৰিবছন গাইডলাইনৰ নিম্নলিখিত কাৰ্যকাপি পৰামৰ্শ দিয়া যায় অপশন এ মান নিৰ্ধাৰণ ফলাফলৰ আদান প্ৰদান কৰিব সঠিক উত্তৰ সৈতে পৰৱৰ্তী প্ৰশ্নক যোৱা ଯେତେବେଳେ ବିଦ୍ୟାଳୟଗୁଡ଼ିକ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖନ୍ତି ପରିବାର ସଦସ୍ୟଙ୍କୁ ସ୍ୱାଗତ କରନ୍ତି ଏହା କ'ଣ କରିବା ସହଜ ହୋଇଥାଏ ଅପସନ୍ ଏ ସଫଳ ଭାଗିଦାରିତା କାର୍ଯ୍ୟକ୍ରମ ସହିତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଅଭିଭାବକମାନଙ୍କର ଆଶା ଏବଂ ପିଲାମାନଙ୍କର ଶିକ୍ଷା ପାଇଁ ସେମାନଙ୍କର ପ୍ରକୃତ ସମର୍ଥନ ମଧ୍ୟରେ ବିଭାଜନର ମୁଖ୍ୟ କାରଣ କ'ଣ ଏଇଠି ଅପସନ୍ অভিভাৱক শিক্ষক মানে অৰ্থপূৰ্ণ সহভাগিতাৰ বাশ উপ সঠিকভাৱে ধ্যান দেই নাথাকে পৰৱৰ্তী প্ৰশ্ন ঘৰে মৌলিক স্বাক্ষৰতা প্ৰত্যা উৎসাহিত কৰিব নিম্নলিখিত মধ্য কেউটি ঠিক অপশন চি অংশীদাৰ পঠন নেক্সট কম্ন মধ্য কাহ দ্বাৰা এফ এল এন বৃদ্ধি কৰাশন ডি সৈতে যা ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଅଭିଭାବକଙ୍କ ନିୟୋଜିତ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା ବିଦ୍ୟାଳୟ ଓ ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ବିକାଶ ପାଇଁ ଅନେକ ଉପାୟ ଅଛି ସେହି ଉଦ୍ଦେଶ୍ୟ ସାଧିତ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଧିକ ଆବଶ୍ୟକ ଏଇଠି ଅପସନ୍ ସି ପିଲାମାନଙ୍କର ଶିକ୍ଷା ଏବଂ ବିକାଶର ସମସ୍ତ ଦିଗ ଉପରେ ଉଭୟ ମଧ୍ୟରେ ନିରନ୍ତର ଯୋଗାଯୋଗ ଅଛି ପରବର୍ତ୍ତୀ ପ୍ରଶ୍ନ ଯିବା নিম্নলিখিত মধ্য কেউটি শিক্ষক মান দ্বাৰা অভিভাৱক মানুহ পিলা মানৰ নিমিত অগ্ৰগতি জনাইবাৰ এক ভাল অভ্যাস অপশন চি ডাইৰী লেখা পৰৱৰ্তী গোষ্ঠী অভিভাৱক মানুহ পিলা মানৰ শিক্ষণস্তৰ বিষয়ে অৱগত কৰা উচিত অপশন এ টি সঠিক উত্তৰ উত্তম শিক্ষণ ফলাফল হাসলা এই উত্তৰ আচিব ମୌଳିକ ସାକ୍ଷରତା କୌଶଳ ଅପସନ୍ ଏ ଟି ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଅଭିଭାବକମାନେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖେଳଣା ଓ ସାମଗ୍ରୀ ପାଇପାରିବା ଯାହା ସେମାନଙ୍କ ପିଲା ପାଇଁ କ୍ଷତିକାରକ ନୁହେଁ ଏବଂ ଏଇଠି ଅପସନ୍ ସି ସହିତ ଯାଇପାରିବା ନିଜସ୍ୱ ଅନୁସନ୍ଧାନ ପଦ୍ଧତିରେ ଶିଖିବା ପାଇଁ କହିବା ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣି ପରିବାର ଗୁଡ଼ିକ ଏଫ୍ଏଲ୍ଏନ୍ରେ ସେମାନଙ୍କର ଶିକ୍ଷଣକୁ ସମର୍ଥନ କରିବାକୁ ଚାହୁଁଛନ୍ତି କି ନାହିଁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଏଇଠି ଅପସନ୍ ଏଇଠି ଏଟି ସଠିକ ଉତ୍ତର ଆସିବ ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଶିକ୍ଷଣ ଫଳାଫଳ ପରବର୍ତ୍ତୀ ପ୍ରଶ୍ନରେ ଏଇଠି ଆମେ ଅଭିଭାବକମାନେ ଘରର ବିଭିନ୍ନ ଅଂଶକୁ ଲେବେଲ୍ କରି ପ୍ରିଣ୍ଟ ଏବଂ ସଂଖ୍ୟାଜ୍ଞାନ ସମୃଦ୍ଧି ପରିବେଶ ସୃଷ୍ଟି କରିବା ଯେମିତି ଏଇଠି ଅପସନ୍ ବି କଠରୀ ରୋଷେଇ ଘର ସ୍କୁଲ୍ ବ୍ୟାଗ୍ ଶୌଚାଳୟ କବାଟ ଇତ୍ୟାଦି ପରବର୍ତ୍ତୀ ପ୍ରଶ୍ନରେ ଆମେ ଏଇଠି ଜାଣିବା ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହ ଶିଶୁ ଗୀତ ଗାଇ ମୌଳିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିବେ ଅପସନ୍ ବିଟି ସଠିକ ଉତ୍ତର ସମତାନ ଶବ୍ଦ ଏଠି ଆମେ ଜାଣିବା ନିମ୍ନଲିଖିତ ମଧ୍ୟରୁ ଏଫ୍ଏଲ୍ଏନ୍ର ଅଭିଭାବକ ଗୋଷ୍ଠୀର କମ୍ ଅଂଶଗ୍ରହଣର କାରଣ ଅପସନ୍ ବି ଅର୍ଥାତ୍ ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ ଦକ୍ଷତାର ଅଭାବ ପରବର୍ତ୍ତୀ କଶ୍ଚିନ୍ ରେ ଆମେ ଜାଣିବୁ ଏଇଠି ବିଦ୍ୟାଳୟ ପରିବାର ମଧ୍ୟରେ ସହଯୋଗ ସ୍ଥାପନ କରିବାର ପ୍ରାଥମିକ କାରଣ କ'ଣ ଅପସନ୍ ସି ଏହିପରି ସହଯୋଗ ବିଦ୍ୟାଳୟ ଓ ଘରେ ପିଲାମାନଙ୍କର ଶିକ୍ଷଣକୁ ସହଜ କରିଥାଏ ଯେତେବେଳେ ପିଲାମାନେ ସ୍ୱଳ୍ପ ମୂଲ୍ୟରେ ଖେଳନା ତିଆରି କରିବାରେ ପିଲାମାନଙ୍କୁ ଜଡ଼ିତ କରାନ୍ତି ଏହା କେଉଁ ବିକାଶର ସହାୟକ ହୁଏ ଅପସନ୍ ବି କେବଳ ସୃଜନଶୀଳ କୌଶଳ ନୁହେଁ ପିଲାମାନେ ମଧ୍ୟ ସ୍ଥାନ ଓ ଆକୃତି ଧାରଣା ଉପରେ ଅନୁପାତ ଓ ପୃଷ୍ଠଭୂମି ଅନୁଭବ କରନ୍ତି এই প্ৰশ্নৰে আমি জাণিবা মৌলিক ভাষা আৰু স্বাক্ষৰিতা কৌশল কাছ সম্ব অপশন সি টি সঠিক উত্তৰ অৰ্থাৎ পিলা মানৰ ভাষা অভিব্যক্তি যোগাযোগ ইত্যাদি সম্বন্ধিত দক্ষতা এই আপোনাৰ দেখন্ত আপোনাৰ চালিছ গোটেই কশ্চিন্ন লৈ চালিছ টি এটেম্পে এবাৰ বৰ্তমান আমি ক' কৰিবিট কৰিবাৰ অ এই দেখন্তু আপোন ପୂର୍ଣ୍ଣ ଆସିଯାଇଛି ଫର୍ଟି ବାଇ ଫର୍ଟି ହଣ୍ଡ୍ରେଡ଼୍ ପରସେଣ୍ଟ ସ୍କୋର୍ କରିଛନ୍ତି ଥ୍ୟାଙ୍କସ୍ ଫର୍ କମ୍ପ୍ଲିଟଲି ୱାଚ୍ ମାଇ ଭିଡ଼ିଓ